शांति वासुदेवाय। ओम नमो भगवते शिशुअनंताय। ओम नमो भगवते गुरुदेवाय। हे कृष्ण करुणा सिंधु दीनबंधु गोपपते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुतं देवी प्रणमामि हरि प्रिय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। मुरारे मधुकैट भारे गोविंद गोपाल मुकुंद सौरे। जगीश नारायण कृष्ण विष्णु निराशय मां जगदीश रक्ष। जगीश नारायण कृष्ण विष्णु निराशय मां जगदीश रक्ष। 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 श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मध्य प्राणिष्ट सर्व देवता मानंकर सार कोटि प्राण वल्लभ जहांकर हृदयारविंद विराजित से आत्म स्वरूपी ऋषिकेश भगवान ईश्वर मोरिष्ट देव भगवान क्षीराब से शिशुनंदर अभयचरणारविंद सेवक प्रणाम निवेदन करुच्ची जगन्नाथ स्वरूप मोर गुरुदेव विश्वप्रेमी बलिया प्रणाम निवेदन करुच्ची। सर्वसाधु संत सर्व देवादेवी मानक सेवक आज प्रणाम निवेदन करुच्ची एवं मोर जो प्रति श्रोता मान अच्छा जो मैंने भगवत पिपास से मानक सेवक विनम्र प्रणाम निवेदन करुच्ची। आज दिन आम पाई एक शुभ दिन ये सज्जन आपण मैंने भल भाव जानती जे वर्तमान समय रे जेभली भाव रे रोग रे आक्रांत होती परिप्रेक्षी रे यदि आम समस्त देवादेवी मान विनम्र भाव रे निवेदन न करिबा सबु साधु संत एवं समस्त सद्गुरु मान को यदि आम निवेदन न करिबा तेबे आम जीवन रे आम करुथुबा पाप गुड़ किए नब ये सेवकर पाप हो कि आपण मानकर पाप हो आम जनातरे अजाणतरे आम के कौन पाप करुचे आम जाणिने तथापि तो आम जदि जमी आपण मैंने भल भाव जाणी समस्ते टीका ने जहाँ को कोरोना टीका नेला जहाँ को नई भी नेला छोट बेले पोलियो नि समस्ते कहीं नि जहाँ कोई नब जहाँ को नई भी नब काले हम तो यही भावधारा को आधार करी जदि आम प्रतिदिन भगवत प्रेम रे भगवत मय जीवन आम करदेबा ना
ଦେଖିବା ଯେ ଆମ ଜୀବନରେ ଆନନ୍ଦ ଆପେ ଆପେ ପ୍ରତିଟି ଦିନରେ ଉପଲବ୍ଧି କରିବା। ଦୁଃଖ ସୁଖ ତ ଜୀବନରେ ଆସିବ, ଏଇ ସୁଖ ଦୁଃଖ ଜୀବନ ଭିତରେ ଆମେ କ'ଣ କରିବା, ଆମେ କ'ଣ ମାଗିବା। ଏଇ କଳିଯୁଗର ଭକ୍ତମାନଙ୍କର ଗୋଟିଏ କଥା ରହେ ସବୁବେଳେ, ଆମେ ମାଗିବା, ଆମେ ଭଗବାନଙ୍କୁ କ'ଣ ମାଗିବା ଆମେ ଭଲ ଭାବରେ ଜାଣିନାହୁଁ। ବାସ୍ତବରେ ଯେମିତି ଆମେ ଛୋଟବେଳୁ ବଡ଼ ହେଲୁ, ଛୋଟବେଳେ ଯେତେବେଳେ ଗୋଟିଏ ଛୁଆଟିଏ ସେ ସ୍କୁଲକୁ ଯାଉନି, ବାପା ମା' କ'ଣ କରନ୍ତି, ତାକୁ ବସେଇଦେବେ, ଆରେ ଧନ ଆ ସ୍କୁଲ କାହିଁ ଯିବୁନି, କ'ଣ ହେଇଥର, ନେ ଚକୋଲେଟ୍ଟି ନିଏ, ନେ କଣ୍ଢେଇଟି ନିଏ। ଏ ଚକୋଲେଟ୍ କଣ୍ଢେଇଟିଏ ଧରିକି ସେ କ'ଣ କରନ୍ତି ନା, ପ୍ରତିଦିନ ସେ ସ୍କୁଲକୁ ନେଇଯାଆନ୍ତି, ଟିଉସନକୁ ଚାଟଶାଳିକି ନେଇଯାଆନ୍ତି, କିମ୍ବା ପ୍ଲେ ସ୍କୁଲକୁ ନେଇଯାଆନ୍ତି। ଯେତେବେଳେ ସେ ଛୁଆଟା ଧୀରେ ଧୀରେ ବଡ଼ ହୁଏ, ସେତେବେଳେ ଯିଏ ପାଠର ଯିଏ ମୂଲ୍ୟଟା ବୁଝିଯାଏ ନା, ସେତେବେଳେ ତାକୁ ଆଉ ଚକୋଲେଟ୍ ଦେବା ପାଇଁ ପଡ଼େନି, ଖେଳନା ଦେବା ପାଇଁ ପଡ଼େନି। ସିଏ ଆପେ ଆପେ ସକାଳ ହେବା ମାତ୍ରେ କହିଦିଏ, ବୋଉ ଟାଇମ୍ ହେଇଗଲା, ମୁଁ ଯିବି ସ୍କୁଲକୁ, କାରଣ ସେ ପାଠର ମୂଲ୍ୟଟା ଜାଣିଦେଲା। ତ ଆମେ ଆମ ପାରିବାରିକ ଜୀବନରେ ଆମେ ପ୍ରତିଦିନ ଯଦି ଆମ ପିଲାମାନଙ୍କୁ ସତସଙ୍ଗ କରିବା, ପ୍ରାର୍ଥନା କରିବା, ବେଳେବେଳେ ସେ ମନା କରିବେ, ନିରୁତ୍ସାହିତ ହେବେ, କିନ୍ତୁ ଯେତେବେଳେ ସେ ଏହାର ମୂଲ୍ୟକୁ ବୁଝିଦେବେ ନା, ସେତେବେଳେ ତାଙ୍କର ମନରେ ଆପେ ଆପେ ସେ ବୁଝିଯିବେ, ଜାଣିଯିବେ ଯେ ଆମେ ଭାଗବତ ପଢ଼ିବା, ଭାବରେ ଭାଗବତ କଥା ଶ୍ରବଣ କରିବା, ଗୁରୁ ଗୁରୁଜନମାନଙ୍କର ସେବା କରିବା କେମିତି ହେବ। ସେଇଥିପାଇଁ ଅଭ୍ୟାସ, ପ୍ରଥମେ ଆଗେ ଅଭ୍ୟାସ ଦରକାର। ଏଇ ଅଭ୍ୟାସ କରିଛନ୍ତି ବୋଲି ଏଇ ଭାଗବତରେ ମୋର ମୁନି ଋଷିମାନେ ଯେଉଁ 88,000 ବ୍ରହ୍ମସିଂହ କଥା ଆମେ ଗତ ଏପିସୋଡ଼ରେ ଆଲୋଚନା କରୁଥିଲେ, ଏଇ 88,000 ମୁନି ଋଷିମାନେ ବସିଯାଇଛନ୍ତି ଏବଂ ଭାଗବତ କଥା ଶ୍ରବଣ କରିବାର ତାଙ୍କ ଭିତରେ କେତେ ଉତ୍ସାହ ଅଛି। ସୌନକ ପଚାରୁଛନ୍ତି ସୁତଦେବଙ୍କୁ, ହେ ମହାଭାବ, ହେ ବ୍ରହ୍ମର୍ଷି, ଆମକୁ ଟିକେ କୁହନ୍ତୁ, ମୁଁ ସେଇ କଥା ଟିକେ ଶୁଣିବାକୁ ପ୍ରଚେଷ୍ଟା କରୁଛି। କହିଲେ କ'ଣ, ତୃତୀୟା ଯୁଗ ଭୋଗନ୍ତେ ଦ୍ୱାପର ଯୁଗ ଉପଗତେ, ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ, ପରାଶରଙ୍କ ବିଜେ ଜାତ ଯୋଜନା ଗନ୍ଧ ଗର୍ଭଗତ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ। ଇଏ ତୃତୀୟା ଯୁଗର ଭୋଗ ଅନ୍ତ ତ ଆପଣ କହିଲେ, ଦ୍ୱାପର ଯୁଗର ଉପଗତି, ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି, ବିଷ୍ଣୁର ଅଂଶରେ ବ୍ୟାସାୟ ବିଷ୍ଣୁ ରୂପାୟ, ମାନେ ବ୍ୟାସ ହଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ, ଯାହାଙ୍କୁ କଳାବତାର ବୋଲି କୁହାଯାଏ। ଏ ବ୍ୟାସ ମୁନି ଜନ୍ମ ହେଲେ କ'ଣ ପାଇଁ ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, କାହିଁକି ନା ଜାଣିଛନ୍ତି, ଦେଖନ୍ତୁ ବ୍ୟାସଙ୍ଗ ଭଳି କବି ନାହାନ୍ତି, ଏତେ ଲେଖିଛନ୍ତି, ଏତେ ଲେଖିଛନ୍ତି ଯେ ଏବେ ପର୍ଯ୍ୟନ୍ତ ଆମେ ପଢ଼ୁଛୁ। ଯଦି ଏହା ମିଥ୍ୟା, ହଁ ଆମେ ମନା କରୁଛେ ଯେ ସବୁଗୁଡ଼ା କପୋଳ କଳ୍ପିତ, ସବୁ ମିଥ୍ୟା ହେଇଗଲା, ହେଲେ ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କରି ଲେଖା କେମିତି ବଞ୍ଚିକି ରହିଛି, କେମିତି ତାହେଲେ ଏହା ବି ବଞ୍ଚିକି ଲେଖା ବି ତାହେଲେ ମିଛ ହେଇଗଲା, ଲେଖା ବି ଆଜି ପର୍ଯ୍ୟନ୍ତ ରହିଛି, ଯାହା ସତ୍ୟ ତାହା ବଞ୍ଚିକି ହିଁ ରହିବ, ରହିବ, ରହିବ। ସତ୍ୟ କେତେବେଳେ ମିଥ୍ୟା ହେଇପାରେ ନା, ମିଛ କହିଲେ ଅନେକ କଥା କହିବାକୁ ପଡ଼େ, କିନ୍ତୁ ସତ୍ୟ ହେଲେ ଥରୁଟିଏ ମାତ୍ର କହିବାକୁ ପଡ଼େ, ଥରୁଟିଏ କହିଦେଲେ ସତ୍ୟ, ମିଥ୍ୟା ଅନେକ ପ୍ରକାରର କରିକି ବୁଲେଇ ବଙ୍କେଇ କେତେ ପ୍ରକାର କଥା କହିବାର ଅଛି। ପ୍ରିୟ ସଜ୍ଜ,
অতি আনন্দর ভাবর সহিত সেইমানে বসিছন্তি ভাগবত কথাকু শ্রবণ করিবা পাই। এবে সে ভাব সৃষ্টি করুছন্তি, তাঙ্ক তাঙ্ক ভিতরে 88,000টি কোন জনা দেইছ, তাঙ্ক তাঙ্ক ভিতরে ভাব সৃষ্টি হচ্ছে। কেউ ভাব হৃদয়ের ভাব, যেটি হৃদয়ের ভাব দৃঢ় নাই সেটি পরিবার ভিতরে বিখণ্ডিত হয়েছে, যেটি হৃদয়ের ভাব দৃঢ় নাই সেটি স্বামী স্ত্রী ভিতরে কলি লাগুছে, যেটি হৃদয়ের ভাব ঠিক নাই সেটি বাপ পুয় ভিতরে কলি লাগুছে। কিন্তু আমি এই কলি যুগরে আমি সমস্ত একত্রিত হয়ে যাচ্ছে, তথাপি আমি জাঁপারুনি কোণ মাগিব ভগবান, আমি ভগবান কোণ মাগিলে আম জীবন সুখময় হব, আম জীবন আনন্দময় হব। যদি মন্দির যাচ্ছে কি যেটি যাচ্ছে আমি কোণ মাগিবা, আগে বিচার করা পড়ছে আমি কোনটা মাগিবা, কেতে কেতে কথা ভাবিবা। না জনে কলিযুগন কথা, কলিযুগঙ্কর ভক্ত কেমিতা আপন মানু কহিবি না, আ কারণ মোর গুরুজন মানে শ্রবণ করছেন, সে ছোট ছোট পিলা মানে যুবপিঢ়ি মানে শ্রবণ করছেন, জাঁয়া উচিত না। আ কলিযুগর ভক্ত দেখুন কেমিতা, কলিযুগর ভক্ত জনে কলিযুগর ভক্তটি সে চারিআড় অনেলা দেখিলা কলা, সবুড়ে তো বিষ্ণুঙ্কর মন্দির হয়েছি, শিবঙ্কর মন্দির হয়েছি, ইয়ে সবু মন্দির হয়ে যাইছি, কিন্তু ব্রহ্মাঙ্কর মন্দির করি না। সে চিন্তা কলা কলা ব্রহ্মাঙ্কু ডাকিবি, সে ব্যক্তি জনক বসিলে ব্রহ্মাঙ্কু ডাকিবা। দেখন্তু ভাব অছি তাঙ্ক ভিতরে, সে ভাব কোথি পাই না, সে ভাব হচ্ছে যে ইয়ে সব দেবাদেবী মানে অনেক, যে মু ব্রহ্মাঙ্কু ডাকিবি তাহলে মতো কিছু অধিক মিলিযিব পাইবার ভাব। সতসঙ্গকু তিন প্রকার ভক্ত মানে শ্রবণ করতে, তিন প্রকার শ্রোতা মানে ভক্ত মানে শ্রবণ করতে, এবং যেকোন মন্দির হোক দেবাদেবী মানুষ তিন প্রকার যাতে, ভাবরে অভাবরে প্রভাবরে। অভাব পড়িছি প্রভু মতো এইটা দিয়ে কী মাগিয়া যাতে, প্রভাবরে জাঁচু না সেই যে মন্দির নু না, সেটি যদি গোটিয়ে খালি কপড়া বাঁধি দিলে এইভাবে মিলুচি, সেটি যদি গোটিয়ে মানসিক করি এইভাবে মিলুচি, সেটি দর্শন কলে এইভাবে মিলুচি। প্রভাব অভাব প্রভাব এবং ভাব, ভাবরে কাইকি যাবে কাইকি, কিন্তু যে ভাবরে যাইথিবে দেখিবে অভাবরে যাইছি অভাব যাবে পূর্ণ হয়ে গেলা, যে অভাব পাই যাইছি পূর্ণ হয়ে গেলা, সে আর যাবনি অটকি গলা তার ভাব সরিগলা। প্রভাবরে যে যাইছি সে তার গলা এইথিপাই যাইছিল তো সে বি সরিগলা, কিন্তু যে ভাবরে যাইছি না সে ভাবরে যে ঠাকুরঙ্কু পাইছি, যে ভাবরে তাঙ্কু থরে ধরিছি না, সে আনন্দরে গদগদ হই তাঙ্করি নাম অমৃত হি গাই উঠি। সে তো ভকত ভাবরে বন্ধারে, সে তো ভকত জীবন ধন, সে তো ভকত ভাবরে বন্ধারে, সে তো ভকত জীবন ধন, তু তাকু খোঁজিলে সে তো দেখু জয়ী, তাকু খোঁজিলে সে তো দেখু জয়ী, সিয়ে তো হৃদয় চন্দন রে গুণা কর নাহি মন, ভক্ত ভাবরে বন্ধারে ভক্ত জীবন ধন, সে ভক্ত ভাবরে বন্ধা সে ভক্তর জীবন ধন। আমি যাকে অধিক ভালোবাসি তাকে আমি ধন ডাকু, ধন টিকে শুনিলু কেতে ভালো পাইবা, কেতে নিবিড়তা হলে আমি ধন ডাকু, তেণুকরি আমি প্রভাবরে কিংবা অভাবরে নুহ, আমি ভাবরে প্রতিটি সম্পর্ক যোড়িবা, যে কোনসি সম্পর্ক যোড় ভাবর সহিত যোড়, সেই ভাবকু প্রভাবর সহিত যোড় না কি অভাবর সহিত যোড় না, ভাবর সহিত যোড় যেমিতি সবুবেলে সে সম্পর্ক রয়েছে। প্রিয় সজ্জন এ কলিযুগর ভক্ত কোণ কলে
ହଁ କଳିଯୁଗର ଭକ୍ତ କ'ଣ କଲେ ନା ସିଏ ନା ନା ଏଥର ଚିନ୍ତା କରିଲେ କ'ଣ ଗୋଟେ କିଛି ଗୋଟେ କରିବି ନୂଆ କଥା, ତେଣୁକରି ସିଏ କ'ଣ କଲେ ନା ବ୍ରହ୍ମାଙ୍କର ନାମକୁ ଜପ କଲେ, ଓଂ ବ୍ରହ୍ମଦେବାୟ ନମଃ ବ୍ରହ୍ମଦେବାୟ ନମଃ। ବ୍ରହ୍ମାଙ୍କୁ ପ୍ରସ୍ମରଣ କଲେ ଯେତେବେଳେ ଜଙ୍ଗଲ ଭିତରେ ଏକୁଟିଆ ବ୍ରହ୍ମାଙ୍କ କାନରେ ତାଙ୍କ ନାମ ପଡ଼ିଲା। ଆହା ଦେଖ ସରସ୍ୱତୀ ତମେ ମୋତେ କହୁଥିଲ ମୋର କଳିଯୁଗରେ ମୋର ଭକ୍ତ ନାହାନ୍ତି, ଦେଖ କଳିଯୁଗରେ ମୋର ମୋର ହଜାର ଭକ୍ତ ଦରକାର ନାହାନ୍ତି, ମୋର ଗୋଟିଏ ଭକ୍ତ କେତେ ଷ୍ଟ୍ରଙ୍ଗ ଭକ୍ତ ଦେଖ। ମା ସରସ୍ୱତୀ ଯୁଗୁଛନ୍ତି ତମେ ଟିକେ ଭକ୍ତକୁ ଟିକେ ପରୀକ୍ଷା କର, ଦେଖିବ ସେ କେମିତିଆ ଭକ୍ତ। କହିଲେ ହଉ ଦେଖ, ଗୋଟେ ମାସ ଚାଲିଗଲା, ଭକ୍ତ ଖାଇବା ପିଇବା ଛାଡ଼ିଦେଲା, ଭଗବାନଙ୍କର ସେଇ ବ୍ରହ୍ମାଙ୍କର ନାମକୁ ଖାଲି ପୁରା ପୁରା ଜପିଲା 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 ଜପିଲା। ଦିନେ ଚାଲିଗଲା, ଦୁଇ ଦିନ ଚାଲିଗଲା, ମାସେ ଚାଲିଗଲା, ମାସେ ଚାଲିଗଲା ପରେ ବ୍ରହ୍ମା କହିଲେ ଦେଖ ସରସ୍ୱତୀ ତମେ ଜାଣିନ, ଦେବୀ ତମେ ଜାଣିନ ମୋର ଭକ୍ତମାନେ କେତେ ଷ୍ଟ୍ରଙ୍ଗ, ମାନେ କେତେ ଦୃଢ଼ ତାଙ୍କ ଭିତରେ ମୋ ପ୍ରତି ଭଲ ପାଇବା ରହିଛି। କ'ଣ ଡାକିଲେ ବ୍ରହ୍ମା? ଦେବୀ ଡାକିଲେ। ଦେଖନ୍ତୁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ନାରୀଙ୍କୁ ଦେବୀ ବୋଲି ସମ୍ମାନ ଦିଆଯାଏ। ଏ ଭାରତ ବର୍ଷରେ ଲକ୍ଷ୍ମୀ ପୂଜା ହୁଏ, ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ। ଏଠି ମା ମାନଙ୍କୁ ଅଗ୍ରାଧିକାର ଦେଇ ମା ମାନଙ୍କୁ ସମ୍ମାନ ଦିଆଯାଏ। ଆଜି ସମ୍ମାନ ନ ଦଉଛି ସିଏ ସମାଜରୁ ମଧ୍ୟ କେବେ ହେଲେ ସମ୍ମାନ ପାଇପାରିବ ନାହିଁ। ମା ସବୁବେଳେ ମା, ମାର ପରିଚୟ ସବୁବେଳେ ମା, କେତେବେଳେ ସିଏ ଭଉଣୀ ହେଇପାରେ, କେତେବେଳେ ସିଏ କାହାର ସ୍ତ୍ରୀ ହେଇପାରେ, କେତେବେଳେ କାହାର ଝିଅ ହେଇପାରେ, କିନ୍ତୁ ମା ମୋ ପାଇଁ ମା, ତା ପାଇଁ ମା, ସମସ୍ତଙ୍କ ପାଇଁ ମା ହଉଛି ସ୍ୱତନ୍ତ୍ର ସ୍ୱୟଂ। ତେଣୁକରି ବ୍ରହ୍ମା ଡାକନ୍ତି ଦେବୀ ବୋଲି ସମ୍ବୋଧନ କରନ୍ତି, ଦେବୀ ଯାହାର ଦେବାର କ୍ଷମତା ରହିଛି ସେ ହେଉଛନ୍ତି ଦେବୀ। ଅତି ଆନନ୍ଦରେ ବ୍ରହ୍ମା କହୁଛନ୍ତି ମୁଁ ତମ କଥା ଶୁଣିବିନି, ମୋ ଭକ୍ତକୁ ବର ଦେବା ପାଇଁ ଚାଲିଲି, କହିକି ସରସ୍ୱତୀଙ୍କ ଠାରୁ ବିଦାୟ ନେଇକି ଚାଲିଗଲେ ଭକ୍ତକୁ ବର ଦେବା ପାଇଁ। ଭକ୍ତ ତାର ଦୃଢ଼ ଭାବରେ ବସନ୍ତି, ଓଂ ବ୍ରହ୍ମଦେବାୟ ନମଃ ବ୍ରହ୍ମଦେବାୟ ନମଃ। ଭଗବାନ ବ୍ରହ୍ମା ଆଗରେ ଆବିର୍ଭାବ ହେଇଗଲେ, ଆବିର୍ଭାବ ହେଇ କହୁଛନ୍ତି ଭକ୍ତ ଆଖି ଖୋଲ, ଆଖି ଖୋଲିଦେଲେ ଦେଖିଲେ, ଦେଖିକି ଅବିଶ୍ୱାସ କରିଲେ, ନା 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 ନା, ତମେ ଯାହାକୁ ଦେଖୁଛ, ତମେ ଯାହାକୁ ଡାକୁଥିଲ, ତମେ ଯାହାଙ୍କର ନାମ ସ୍ମରଣ କରୁଥିଲ, ମୁଁ ହଉଛି ସେଇ ପ୍ରଭୁ, ତମେ ମୋ ଆଗକୁ ଆସ। କହିଲେ ତୁ କ'ଣ ମୋତେ ବର ମାଗୁଛୁ ମା? କହିଲେ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିଦେଲି, ଆଉ କ'ଣ ମୋର ଦରକାର, ଆପଣଙ୍କ ଠାରୁ ଆଉ କ'ଣ ବଡ଼ କଥା ଅଛି? ନା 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 ନା, ତୁ କ'ଣ ଭାବୁଛୁ କ'ଣ ସେଇ ମାନେ ବିଷ୍ଣୁ ବର ଦେଇପାରିବେ, ଶିବ ବର ଦେଇପାରିବେ, କୋପେ ବର ନହେଲେ ତପେ ବର, କ'ଣ ଭାବୁଛୁ ମୋ ପାଖରେ ସାମର୍ଥ୍ୟ ନାହିଁ? ଆରେ ସେ ଗୋଟେ ଗୋଟେ ବର ଦିଅନ୍ତି, ମୁଁ ତାହେଲେ ତିନି ତିନିଟା ବର ଦେବି, ମୋତେ କ'ଣ ମାଗୁଛୁ ଆଗେ ମାଗୁନୁ ଆଗ। କହିଲେ ପ୍ରଭୁ ଦେବେ ଆପଣ? ନା ମୋର ଦରକାର ନାହିଁ। ନା ଆରେ ତୁ ମାଗୁନୁ? କହିଲେ ଠିକ୍ ଅଛି ମୁଁ ବର ମାଗିବି। କହିଲେ ହଁ। କହିଲେ ପ୍ରଥମ ବରଟି ଆପଣ ଦିଅନ୍ତୁ, ସତ କଥା ହେଲା ମୋର ଭଲ ଘରଟିଏ ନାହିଁ, ଭଲ ଘରଟିଏ ଦରକାର, ଭଲ ସ୍ତ୍ରୀଟିଏ ଦରକାର। କହିଲେ ତଥାସ୍ତୁ ଦେଇଦେଲେ। ଆଉ ଦୁଇଟା ବର, ଗୋଟେ ବର ମାଗିଲେ, ଭଲ ଘର ମାଗିଦେଲେ, ଭଲ ସ୍ତ୍ରୀ ମାଗିଦେଲେ, ଏବଂ ଆଉ ଗୋଟିଏ ବର ମାଗିଦେଲେ, ଭଲ ଧନ ସମ୍ପତ୍ତି ମୋତେ ଦିଅ। ତୃତୀୟ ବର କ'ଣ ନେବ? କହିଲେ ପ୍ରଭୁ ତୃତୀୟ ବର ହେଉଛି ଆପଣଙ୍କୁ ଯେତେବେଳେ ଡାକିବେ ଆପଣ ସେତେବେଳେ ଆସିବେ ଏବଂ ମୋତେ ଟିକେ ଦର୍ଶନ ଦେବେ, ତିନିଟା ବର ମୋତେ ଦେବେ ଆଉ। ବ୍ରହ୍ମା ବିଦାୟ ନେଲେ ଭକ୍ତ ଠାରୁ, ଭକ୍ତ ମଧ୍ୟ ହାତ ଯୋଡ଼ିକି ପ୍ରଣାମ କଲା, ବହୁତ ଖୁସି ହେଇଗଲା। ସରସ୍ୱତୀଙ୍କ ପାଖରେ ପହଞ୍ଚି ବ୍ରହ୍ମା କହୁଛନ୍ତି ଦେଖିଲ ମୋର ଭକ୍ତ କେତେ ମାନେ ଦୃଢ଼ ଭକ୍ତ, ଜାଣିପାରିଲ ତ? ମୁଁ ବି କହିଦେଇଛି, ମୋର କ'ଣ ଭାବୁଛ ବିଷ୍ଣୁଙ୍କର ଏବଂ ଶିବଙ୍କର ସାମର୍ଥ୍ୟ ଅଛି, ମୋର ବି ସାମର୍ଥ୍ୟ ଅଛି। ହଉ ତାହେଲେ ଭଲ କଥା କଲ ଆଉ, ଠିକ୍ ଅଛି। କିଛି ଦିନ ଚାଲିଗଲା, ବର୍ଷା ହେଲା, ଝଡ଼ି ହେଲା, ପବନ ହେଲା, ପୁଣି ଭକ୍ତର ଘର ଭାଙ୍ଗିଗଲା, ଘର ଛପର ଉଡ଼ିଗଲା, ଭକ୍ତ ଆସିକି ପହଞ୍ଚିଗଲା। ଭକ୍ତ ପହଞ୍ଚି ବ୍ରହ୍ମାଙ୍କୁ ପୁଣି ଡାକିଲା, ବ୍ରହ୍ମା ଦ୍ୱିତୀୟ ଥର ଗଲେ, କହିଲେ କ'ଣ ହେଲା କିରେ ବର୍ଷ, ମୋତେ କାହିଁକି ସ୍ମରଣ କଲୁ ଭକ୍ତ?
ନା ପ୍ରଭୁ ଗୋଟିଏ କଥା ଆପଣଙ୍କୁ କହିବି, ମୋର ଯେଉଁ ଘର ନଥିଲା ନା ସେ ଘର ଉଡ଼େଇ ନେଇଗଲା, ଆପଣ ଯେଉଁ କହିନଥିଲି ତିନିଟା ବର ଦେବା ପାଇଁ ତିନିଟା ବର ଦେଲେ, କ'ଣ କ'ଣ କହ ନା ପ୍ରଥମ ବରଟି ହେଉଛି ମୋ ଘରଟି ପୁଣି ସୁନ୍ଦର ହେଇଯାଉ ପୁଣି ହସି ଉଠୁ, ଆଉ ଦ୍ୱିତୀୟ ବରଟି ହେଉଛି କହିଲେ ମାଗେ ମନ ଇଚ୍ଛା ମାଗେ, କହିଲା ଦ୍ୱିତୀୟ ବରଟି ହେଉଛି କହିଲେ ମାଗୁନୁ କ'ଣ ହେଇଛି କି ନା ଦ୍ୱିତୀୟ ବରଟା ହେଲା ଯେ ଆପଣ ଏ ବର୍ଷା ମେଘ ଯେତେବେଳେ ହେବ ମୋ ଘର ଉପରେ ନ ପଡ଼ିବ, ଆଉ ତୃତୀୟ ବର ନା ତୃତୀୟ ବର ହେଲା ଆପଣ ଯେତେବେଳେ ମୁଁ ପୁଣି ଡାକିବି ଆପଣ ଆସିବେ ତିନିଟା ବର ଦେବେ। ବ୍ରହ୍ମା କହିଲେ ଇଏ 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 ତ କଳିଯୁଗର ଭକ୍ତ, ମୁଁ ତ ଭାବୁଥିଲି ଇଏ ତ ବହୁତ ବଡ଼ ଚାଲାକ। କିଛି ଦିନ ଗଲା ପୁଣି ଭକ୍ତ ଚିନ୍ତା କରୁଛି କ'ଣ କରିବ, ତା ସ୍ତ୍ରୀ କି କାଶ ହେଲା, ଇଏ କାଶ ହେଲା ତେବେ ସିଏ ପ୍ରାର୍ଥନା କରାଲା। ବ୍ରହ୍ମା କହିଲେ ସରସ୍ୱତୀ ମୁଁ କ'ଣ କରିବି, ତମେ ଟିକେ ତାଙ୍କ କଣ୍ଠରେ ଯାଇକି ବସ ଟିକେ, ଯାଇକି ପହଞ୍ଚିଗଲା। ଜଙ୍ଗଲ ଭିତରେ ପ୍ରାର୍ଥନା କରୁଛନ୍ତି ନା, ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା ସେ ଭକ୍ତ ଜଣକ କହୁଛନ୍ତି ପ୍ରଭୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। କହିଲେ କ'ଣ ନା ମୋ ତିନିଟା ବର କହୁଥିଲି ତିନିଟା ବର ମୋତେ ଦିଅ। କହିଲେ କ'ଣ କ'ଣ ନବୁ ମାଗିଦେଲୁ ଆଗ ନେଇଗଲୁ ତିନିଟା ବର ନା, ପ୍ରଥମ କଥା ହେଲା ମୋ ସ୍ତ୍ରୀକି କାଶ ଛିଙ୍କ କେମି ନ ହଉ ହେଲାବେଳେ ରାତିରେ ମୁଁ ଶୋଇପାରୁନୁ, ଆଉ ଦ୍ୱିତୀୟ ବରଠୁ ହେଲା ନା ଆଉ କେତେବେଳେ ଆମକୁ କାଶ ଛିଙ୍କ ଯେମି ନ ହବ। କହିଲେ ହଉ, ତୃତୀୟ ବରଟି ହେଲା ମୁଁ ଯେତେବେଳେ ଡାକିବି ପୁଣି ଆପଣ ସେତେବେଳେ ଆସିବେ। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା, ସିଧା ହଉ ସରସ୍ୱତୀ ଯାଇକି ବିଷ୍ଣୁଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ ପ୍ରଭୁ ମୁଁ ଭାବୁଥିଲି ମୁଁ ହେଉଛି ଆପଣ କେବଳ ଦେବାବାଲା, ମୁଁ ଭାବିଲି ଯେ ମୁଁ ବି ହେଉଛି ଦେବାବାଲା, ମୋ ପାଖରେ ବି ଦେବାର ସାମର୍ଥ୍ୟ ଅଛି, କିନ୍ତୁ ପ୍ରଭୁ ଜାଣିପାରୁଛି ଯେ ଦେବାର ସାମର୍ଥ୍ୟ ନେବାର ସାମର୍ଥ୍ୟ କେବଳ ତୁମରି ପାଖରେ ହିଁ ରହିଛି, ତୁମରି ପାଖରେ ହିଁ ରହିଛି। ଆତଜାତ ସଂସାରର ସୃଷ୍ଟି ପ୍ରଳୟ ପ୍ରଳୟ ସବୁକିଛି ଆପଣ ହିଁ କରୁଛନ୍ତି, ମୁଁ ଯେଉଁ ଯାହା ଭାବୁଥିଲି ତାହା କେବଳ ହେଲେ ମୁଁ ନୁହଁ, ମୁଁ କେବଳ ଧ୍ୟାନ କରିବାର ସାମର୍ଥ୍ୟ ତମେ ହେଉଛ ସବୁ, ତମ ପାଖଠାରୁ ହିଁ ମୁଁ ହିଁ ସୃଷ୍ଟି। କହିଲେ ହଉ ତମେ ଯାଅ। ତୃତୀୟ ଥର ପୁଣି ଭକ୍ତ ଡାକିଲା, ବ୍ରହ୍ମା ତାଙ୍କର ଡରି ଡରି ଡରିକା ଗଲେ କାଳେ କ'ଣ ଆଉ ପୁଣି ମାଗିବ କି। ଏଥର ତୃତୀୟ ଥର ଭକ୍ତ ବିଷ୍ଣୁଙ୍କର କୃପା ହେଇଛି, ମାତୃକୃପା ହେଇଛି, ସରସ୍ୱତୀଙ୍କର କୃପା କଣ୍ଠର ମାତୃକୃପା ପିତୃକୃପା ହେଇଛି, ବିଷ୍ଣୁଙ୍କର କୃପା ହେଇଛି। ଏଥର ମାଗୁଛନ୍ତି କହିଲେ ପ୍ରଭୁ ମୋତେ ତିନିଟା ବର ଦିଅ। କହିଲେ ତୁମେ ମାଗି ନେଇଯାଅ ଆଗେ। କହିଲେ ପ୍ରଭୁ ମୁଁ ପ୍ରଥମ ବରଟି ହେଲା ଯେମିତି ଅତି ଆନନ୍ଦର ସହିତ ମୁଁ ପ୍ରଭୁଙ୍କର ନାମ ଭଜନ କରିବି, ଏ ମୋହ ମାୟାରୁ ଦ୍ୱିତୀୟ ବରଟି ହେଲା ଏ ମୋହ ମାୟାରୁ ମୋତେ ଯେମିତି ମୁକ୍ତ କରିଦିଅ, ତୃତୀୟ ବରଟି ହେଲା ମୋତେ ମୁକ୍ତି ଦିଅ, ମୁଁ ଆସୁଥିବି ଯାଉଥିବି ତୁମ ଚରଣର ସେବା ହିଁ କରୁଥିବି ପ୍ରଭୁ ଏତିକି। ପ୍ରଭୁ ବହୁତ ଖୁସି ହେଇଗଲେ। କେତେବେଳେ ସଂସାରରେ ଆମର ସବୁର ଆବଶ୍ୟକତା ରହିଛି ଏବଂ ସବୁ ଭିତରେ ଆମେ ତାଙ୍କୁ ମାଗୁଥିବା ପ୍ରଭୁ ମୁଁ ଯେମିତି ଆପଣଙ୍କୁ ନ ଭୁଲେ, ମୁଁ ଯେମିତି ଆପଣଙ୍କ ନାମକୁ ଭାବର ସହିତ ମୁଁ ଗାଇ ଉଠୁଥାଏ, ଭାବର ସହିତ ପ୍ରେମର ସହିତ ମୁଁ ଆପଣଙ୍କର ଗୁଣ କୀର୍ତ୍ତନ କରୁଥାଏ, ତା ଭିତରେ ମୁଁ ସବୁକିଛି କାର୍ଯ୍ୟ କରୁଥିବି, ଭାବର ସହିତ ଆମେ ବି କ'ଣ କହିବା, ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିରିଡ଼ିତମ୍ କଳମ ସାପ, ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିରିଡ଼ିତମ୍ କଳମ ସାପ, ଶ୍ରବଣ ମଙ୍ଗଳମ୍ ଶ୍ରୀମଦାଗତମ୍ ମଙ୍ଗଳମ୍ ଶ୍ରୀମଦାତତମ୍ ଭୁବି ଗୁଣନ୍ତି ତେ ଭୂରି ସଜନ, ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିରିଡ଼ିତମ୍ କଳମ ତାପମ୍, ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିଭିଡ଼ିତମ୍ କଳମ ତାପମ୍। ଭାବରେ ଭାବରେ ଭାଗବତ।